ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁମାନେ, ଆସନ୍ତୁ ଜାଣିବା, ସକାଳ ଉଠି ସ୍ନାନ କରିସାରିଲା ପରେ ତୁଳସୀ ଦେବୀଙ୍କୁ କେଉଁ ମନ୍ତ୍ର ପଢ଼ି ଜଳଦାନ କଲେ ଘରର ଶ୍ରୀ ବୃଦ୍ଧି ହୋଇଥାଏ, ଘରର ସମସ୍ତ ସୁଖ ସମ୍ପତ୍ତି, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, ଆୟୁ, ଆରୋଗ୍ୟ ବୃଦ୍ଧି ହୋଇଥାଏ, ଘରର ନାରୀମାନେ ଅଖଣ୍ଡ ସୌଭାଗ୍ୟବତୀ ହୋଇଥାନ୍ତି। ତୁଳସୀ ଦେବୀ, ଯେତେବେଳେ ଆମେ ଘରୁ ବାହାରକୁ ଯାଆନ୍ତି, କୌଣସି ବିଶେଷ କାମରେ ହେଉ କିମ୍ବା ପ୍ରତିଦିନ ଯେତେବେଳେ ଆମେ କୌଣସି କାମ ପାଇଁ ଘରୁ ବାହାରକୁ ଯାଆନ୍ତି ନା, ଯେତେବେଳେ ଘରର ମୁଖ୍ୟ ଦ୍ୱାରର ଡାହାଣ ପଟରେ ତୁଳସୀ ଦେବୀଙ୍କର ଦର୍ଶନ କରନ୍ତି, ସେତେବେଳେ ଆମର ରାସ୍ତାର ହେବାକୁ ଥିବା ସମସ୍ତ ଦୁର୍ଘଟଣା ନଷ୍ଟ ହୋଇଯାଇଥାଏ। ଯେତେ ପ୍ରକାର ବିପଦ ଥାଏ, ସବୁ ଖଣ୍ଡନ ହୋଇଯାଇଥାଏ। କାହିଁକି ଜାଣନ୍ତି? ଯନ୍ମୂଳେ ସର୍ବତୀର୍ଥାନି, ଯାହାଙ୍କ ମୂଳରେ ସବୁ ତୀର୍ଥମାନ ରହିଛନ୍ତି, ଯନ୍ମଧ୍ୟେ ସର୍ବଦେବତା, ଯାହାଙ୍କ ମଧ୍ୟ ଭାଗରେ ସବୁ ଦେବତାମାନ ରହିଛନ୍ତି, ଯଦଗ୍ରେ ସର୍ବଦେବାଶ୍ଚ ତୁଳସୀ ତ୍ୱଂ ନମସ୍ତୁତେ, ଯିଏ ସବୁ ଦେବ ଦେବୀମାନଙ୍କୁ ଆଶ୍ରୟ ପ୍ରଦାନ କରିଛନ୍ତି, ସେଇ ତୁଳସୀ ଦେବୀଙ୍କୁ ମୁଁ ନମସ୍କାର କରୁଛି। ଇଏ ହେଉଛନ୍ତି ସାକ୍ଷାତ ଲକ୍ଷ୍ମୀନାରାୟଣଙ୍କ ସ୍ୱରୂପ ତୁଳସୀ ଦେବୀ। ୟାଙ୍କର ଦର୍ଶନ କଲେ ସମସ୍ତ ବିଘ୍ନ ଖଣ୍ଡନ ହୋଇଯାଇଥାଏ। ତେଣୁ ପ୍ରତ୍ୟେକ ସନାତନୀ ମାନେ, ପ୍ରତ୍ୟେକ ହିନ୍ଦୁ ଘରର ନାରୀମାନେ, ପୁରୁଷମାନେ, ସମସ୍ତଙ୍କର ପରମ କର୍ତ୍ତବ୍ୟ ହେଲା, ପ୍ରାଥମିକ କର୍ତ୍ତବ୍ୟ ହେଲା, ସକାଳୁ ଉଠି ସ୍ନାନ ସାରି ସୂର୍ଯ୍ୟଙ୍କୁ ଜଳଦାନ କଲା ପରେ ତୁଳସୀ ଦେବୀଙ୍କ ପାଖରେ ଜଳଦାନ କରିବେ। ଆଉ ଜଳଦାନର ମନ୍ତ୍ର ହେଲା, ଆପଣମାନେ ଏହି ମନ୍ତ୍ରକୁ ଲେଖି ନେଇପାରିବେ କିମ୍ବା ସ୍କ୍ରିନ୍ ଉପରେ ଉଠୁଛି, ଏଇଠୁ ମଧ୍ୟ ଆପଣ ଶିଖିପାରିବେ। ଓମ୍ ଗୋବିନ୍ଦ ବଲ୍ଲଭାଂ ଦେବୀ ଭକ୍ତି ଚୈତନ୍ୟକାରିଣୀ ସ୍ନାପୟାମି ଜଗଦ୍ଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀ। ଏହାର ଅର୍ଥ ହେଲା, ହେ ଗୋବିନ୍ଦ ବଲ୍ଲଭା, ହେ ଗୋବିନ୍ଦଙ୍କର ପ୍ରାଣପ୍ରିୟା, ଭକ୍ତ ଚୈତନ୍ୟକାରିଣୀ, ଆପଣ ଭକ୍ତଙ୍କର ହୃଦୟ ମନ୍ଦିରରେ ଭକ୍ତି ରୂପ ଭକ୍ତି ଚୈତନ୍ୟର ପ୍ରକାଶ କରିଥାନ୍ତି। ସ୍ନାପୟାମି ଜଗଦ୍ଧାତ୍ରୀ, ହେ ମା ଜଗଦ୍ଧାତ୍ରୀ, ମୁଁ ଆପଣଙ୍କୁ ସ୍ନାନ କରାଉଛି। ଆପଣ କ'ଣ କରନ୍ତୁ ନା, ବିଷ୍ଣୁ ଭକ୍ତି ପ୍ରଦାୟିନୀ, ମୋ ମନ ମଧ୍ୟରେ, ମୋ ମନ ମନ୍ଦିର ମଧ୍ୟରେ ବିଷ୍ଣୁର ଭକ୍ତି ଯେଉଁ ଭାବକୁ ଜାଗ୍ରତ କରାନ୍ତୁ, ବିଷ୍ଣୁ ଭକ୍ତି ପ୍ରଦାନ କରନ୍ତୁ ମା। ଏ ବିଷ୍ଣୁ ଭକ୍ତି ହେଲା ସବୁଠାରୁ ସଂସାରର ବଡ଼ ଦୁର୍ଲଭ ବସ୍ତୁ। ବିଷ୍ଣୁ ଭକ୍ତି ହେଇଗଲେ ମଣିଷର ଆଉ କିଛି ଦରକାର ନାହିଁ। ଇଏ ମିଛ ସଂସାରରୁ, ଏ ମାୟା ସଂସାରରୁ, ମୋହ ସଂସାରରୁ ତରିବା ପାଇଁ ବିଷ୍ଣୁ ଭକ୍ତି ହେଲା ଏକମାତ୍ର ମୁଖ୍ୟ ରାସ୍ତା, ଅସଲି ରାସ୍ତା। ତେଣୁ ତାପରେ ବୃନ୍ଦା ଦେବୀଙ୍କୁ ସ୍ନାନ କରିସାରିଲା ପରେ ଆପଣମାନେ ତାଙ୍କୁ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଦେଇ, ନୈବେଦ୍ୟ ଦେଇ ପୂଜା କରିପାରିବେ। ତାପରେ ପୁଷ୍ପାଞ୍ଜଳି ପ୍ରଦାନ କରିବେ। ତୁଳସୀଙ୍କୁ ପୁଷ୍ପାଞ୍ଜଳି ଦେବାର ମନ୍ତ୍ର ହେଲା, ଓଁ ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ଆଦିବ୍ୟାଧିହରତ ନିତ୍ୟಂ ତୁଳସୀ ତ୍ୱଂ ନମୋସ୍ତୁତେ। ହେ ମହାପ୍ରସାଦ ଜନନୀ, ଆପଣ ହେଉଛନ୍ତି ସର୍ବ ସୌଭାଗ୍ୟଦାୟିନୀ ମା ତୁଳସୀ। ଆଦି ବ୍ୟାଧି ହରତ ନିତ୍ୟମ, ଆପଣ ଆମ ମନ ଭିତରେ, ଆମ ଭିତରେ ଥିବା ସମସ୍ତ ପ୍ରକାର ରୋଗ, ଦୁଃଖ, ଯନ୍ତ୍ରଣା, ବ୍ୟାଧି, କଷ୍ଟରୁ ମୁକ୍ତି ଦିଅନ୍ତୁ। ଆଉ ତୁଳସୀ ତ୍ୱଂ ନମସ୍ତୁତେ, ହେ ମା ତୁଳସୀ ଦେବୀ, ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ଅନ୍ୟ ଗୋଟିଏ ମନ୍ତ୍ର ହେଲା, ବୃନ୍ଦାଇ ତୁଳସୀ ଦେବ୍ୟೈ ପ୍ରିୟାଇ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତ୍ୟೈ ନମୋ ନମଃ। ହେ ଦର୍ଶକ ବନ୍ଧୁମାନେ, ପ୍ରତ୍ୟେକ ହିନ୍ଦୁମାନେ, ଓଡ଼ିଆଣୀ ଘରର ବୋହୂମାନେ ଆପଣମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ସମସ୍ତେ ତୁଳସୀ ଦେବୀଙ୍କୁ ପୂଜା କରିବା ଏବଂ ପ୍ରତିଦିନ ଏହି ଧାରାରେ, ଏହି କ୍ରମରେ ଆପଣ ଯଦି ତୁଳସୀଙ୍କୁ ପୂଜା କରନ୍ତି, ଆପଣମାନଙ୍କର ଘର ଧନ ଧାନ୍ୟରେ ପୂର୍ଣ୍ଣ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଘରର ପୁରୁଷମାନଙ୍କର ଆୟୁ ବୃଦ୍ଧି ହେବ। ସମସ୍ତ ସୌଭାଗ୍ୟ, ସୌନ୍ଦର୍ଯ୍ୟ, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, ଆୟୁ, ଆରୋଗ୍ୟର ଆପଣମାନେ ଅଧିକାରିଣୀ ହେବେ। ହେ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ସାମାନ୍ୟ ଆନନ୍ଦ ଦେଇଥିବ, ଭଲ ଲାଗିଥିବ ନା, ମୋର ଗୋଟିଏ ଅନୁରୋଧ ଆପଣମାନଙ୍କ ପାଇଁ ତ ନିଶ୍ଚୟ ରହିବ। ଦୟାକରି ଆପଣମାନେ ସମସ୍ତେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଥିବେ, ଏହାକୁ ଲାଇକ୍ କରିବେ, ସେୟାର କରିବେ ଆଉ ନିଶ୍ଚୟ ଫଲୋ କରିବେ। ଏତିକି ତ ଅନୁରୋଧ ମୋର ଆପଣମାନଙ୍କ ପାଖରେ ରହିବ। ସମସ୍ତଙ୍କୁ ଜୟ ଜଗନ୍ନାଥ।